ନମସ୍କାର ସାଙ୍ଗମାନେ, ଆପଣ ଦେଖୁଛନ୍ତି କ୍ରିକେଟ ଖବର ଓଡ଼ିଆ। ମୁଁ ଆପଣଙ୍କ ସହ ହେମରାଜ। ଆଜିର ଖବର ଏତେ ଗଭୀର ଯେ ଏହା କେବଳ କ୍ରିକେଟ ସହ ଜଡ଼ିତ ନୁହେଁ, ବରଂ ଜଣେ ଦେଶର ସମ୍ମାନ, ଜଣେ ଭାରତୀୟ ତାରକା ଖେଳାଳିର ଇମେଜ ଏବଂ ଆଇନଗତ ଲଢ଼େଇ ସହ ଜଡ଼ିତ। ଟି-20 ଭାରତ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଅଭିନେତ୍ରୀ ଖୁସି ମୁଖାର୍ଜୀ ଏବଂ ଏବେ 100 କୋଟି ଟଙ୍କାର ଜରିମାନା ମାମଲା। ସାଙ୍ଗମାନେ, ଏହି ମାମଲା ଏବେ ଏକ ନୂଆ ମୋଡ଼ ନେଇଛି। ବିବାଦର ଆରମ୍ଭ। ସାଙ୍ଗମାନେ, ସମ୍ପୂର୍ଣ୍ଣ ଘଟଣାର ଆରମ୍ଭ ହୋଇଥିଲା ଏକ ସାଧାରଣ ସାକ୍ଷାତକାରରୁ। ଅଭିନେତ୍ରୀ ଖୁସି ମୁଖାର୍ଜୀ ଗୋଟିଏ ଇଣ୍ଟରଭ୍ୟୁରେ ଦାବି କରିଥିଲେ ଯେ ସୂର୍ଯ୍ୟକୁମାର ଯାଦବ ମୋତେ ବାରମ୍ବାର ମେସେଜ କରିଥିଲେ। ଯଦିଓ ସେ ସମୟରେ ଏହା ମଧ୍ୟ କହିଥିଲେ, ଆମ ମଧ୍ୟରେ କେବେ ବି ପ୍ରେମ ସମ୍ପର୍କ କିମ୍ବା ବ୍ୟକ୍ତିଗତ ସମ୍ପର୍କ ଥିଲା ନାହିଁ। କିନ୍ତୁ ସାଙ୍ଗମାନେ, ସୋସିଆଲ ମିଡିଆ ଦୁନିଆରେ ଏତେ କଥା ଯଥେଷ୍ଟ ଥିଲା। ସୋସିଆଲ ମିଡିଆର ହଲଚଲ। ଏହି ବୟାନ ଭାଇରାଲ ହେବା ପରେ ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ ସର୍ଟ ସବୁଠି ମାତ୍ର ଗୋଟିଏ ନାମ, ସୂର୍ଯ୍ୟକୁମାର ଯାଦବ। କ୍ରିକେଟ ପ୍ରଶଂସକ ମାନେ ଭାଗ ଭାଗ ହୋଇଗଲେ। କେହି ପ୍ରଶ୍ନ କଲେ, କେହି ରାଗ ଦେଖାଇଲେ, କେହି ସିଧାସଳଖ ଟ୍ରୋଲ କରିଥିଲେ ଏବଂ ଏହି ସମୟରେ ବିଷୟଟି ଆଉ ଗୋଟିଏ ବଡ଼ ମୋଡ଼ ନେଲା, 100 କୋଟି ଟଙ୍କାର ମାନହାନି ମାମଲା। ସାଙ୍ଗମାନେ, ମୁମ୍ବାଇର ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଫୈଜାନ ଅନସାରୀ ଏବେ ସିଧାସଳଖ ଆଇନ ଦ୍ୱାରା ଖଟଖଟାଇ ଦେଇଛନ୍ତି। ଫୈଜାନ ଅନସାରୀ ଗାଜିପୁର ପୋଲିସ ଷ୍ଟେସନରେ ଏହି ଲିଖିତ ଅଭିଯୋଗ ଦାଖଲ କରିଛନ୍ତି ଏବଂ ଖୁସି ମୁଖାର୍ଜୀଙ୍କ ବିରୋଧରେ 100 କୋଟି ଟଙ୍କାର ମାନହାନି ମାମଲା ଦେଇଛନ୍ତି। ଫୈଜାନ ଅନସାରୀଙ୍କ ଅଭିଯୋଗ, ଗଣମାଧ୍ୟମ ସହ କଥାବାର୍ତ୍ତା କରି ଫୈଜାନ ଅନସାରୀ ସୃଷ୍ଟି କରିଛନ୍ତି, ଖୁସି ମୁଖାର୍ଜୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏହା ଜଣେ ଆନ୍ତର୍ଜାତିକ କ୍ରିକେଟଙ୍କ ଇମେଜକୁ କ୍ଷତି ପହଞ୍ଚାଉଛି। ସେ ଆଉ କହିଥିଲେ, ଏପରି ବୟାନ କେବଳ ପ୍ରଚାର ପାଇଁ ଦିଆଯାଇଥିଲା ପରି ଲାଗୁଛି। ମୁମ୍ବାଇରୁ ଗାଜିପୁର ବ୍ୟକ୍ତିଗତ ଯାତ୍ରା। ବନ୍ଧୁମାନେ, ଏହି ମାମଲାକୁ କେତେ ଗମ୍ଭୀର ଭାବରେ ନିଆଯାଇଛି, ତାହା ଏଥିରୁ ବୁଝାଯାଏ। ଫୈଜାନ ଅନସାରୀ ନିଜ ବ୍ୟକ୍ତିଗତ ଭାବରେ ମୁମ୍ବାଇରୁ ଗାଜିପୁର ଯାତ୍ରା କରି ଅଭିଯୋଗ ଦାଖଲ କରିଛନ୍ତି। ଏପରି ଅଭିଯୋଗ ଜଣେ ଖେଳାଳିଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନକୁ ଧ୍ୱଂସ କରିପାରେ। ସୂର୍ଯ୍ୟକୁମାର ଯାଦବ ଦେଶର ସମ୍ମାନ। ସାଙ୍ଗମାନେ, ସୂର୍ଯ୍ୟକୁମାର ଯାଦବ କେବଳ ଜଣେ କ୍ରିକେଟର ନୁହେଁ, ସେ ଭାରତ ଟି-20 ଦଳର ଅଧିନାୟକ। ସେ ଜଣେ ବିଶ୍ୱସ୍ତରୀୟ ବ୍ୟାଟ୍ସମ୍ୟାନ୍ ଏବଂ ଦେଶର ଗର୍ବ। ଏହି କାରଣରୁ ଫୈଜାନ ଅନସାରୀ କହିଛନ୍ତି, ଏହା କେବଳ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଶ୍ନ ନୁହେଁ, ଏହା ସାରା ଦେଶର ଜଣେ ସମ୍ମାନିତ ଖେଳାଳିଙ୍କ ପ୍ରତିଷ୍ଠାର ପ୍ରଶ୍ନ। କଠୋର କାର୍ଯ୍ୟାନୁଷ୍ଠାନର ଦାବି। ଫୈଜାନ ଅନସାରୀ ଆଉ କହିଛନ୍ତି, ଯଦି ଅଭିଯୋଗ ପ୍ରମାଣିତ ନ ହୁଏ, ତେବେ କଠୋର ଦଣ୍ଡ ଦିଆଯାଉ। ତାଙ୍କ ସ୍ପଷ୍ଟ ମେସେଜ, ଯେପର୍ଯ୍ୟନ୍ତ ସତ୍ୟ ବାହାରି ଆସୁନି, ମୁଁ ପଛକୁ ହଟିବି ନାହିଁ, କ୍ଷମା ମାଗିବାକୁ ପ୍ରସ୍ତୁତ। ଫୈଜାନ ଅନସାରୀ ଆଉ ମଧ୍ୟ କହିଛନ୍ତି, ଯଦି ଖୁସି ମୁଖାର୍ଜୀ ପ୍ରମାଣ ସହିତ ତାଙ୍କ ଦାବିକୁ ସାବ୍ୟସ୍ତ କରନ୍ତି, ତେବେ ମୁଁ ସାର୍ବଜନିକ ଭାବରେ କ୍ଷମା ମାଗିବାକୁ ପ୍ରସ୍ତୁତ। ଏବେ ପ୍ରଶ୍ନ ଅନେକ। ସାଙ୍ଗମାନେ, ଏହି ମାମଲାରେ ଏବେ ଆଇନର ହାତରେ। ସତ୍ୟ କ'ଣ, ଭୁଲ କ'ଣ, 100 କୋଟି ଟଙ୍କାର ମାମଲା କେଉଁ ଦିଗକୁ ଯିବ, ସମୟ ହିଁ ଉତ୍ତର ଦେବ। ସାଙ୍ଗମାନେ, ଆପଣମାନେ ଏହି ମାମଲାକୁ କିଭଳି ଦେଖୁଛନ୍ତି? କମେଣ୍ଟରେ ଆପଣଙ୍କ ମତ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ କ୍ରିକେଟ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ହେମରାଜ, ଆଉ ଦେଖା ହେବା ଏକ ନୂଆ ଦମଦାର କ୍ରିକେଟ ଖବର ସହ। ଜୟ ହିନ୍ଦ।